ଆପଣ ବିଶ୍ୱାସ କରିବେ ନାହିଁ କେତେକ ନାରୀ ବିବାହ ପରେ ମଧ୍ୟ ପତିଙ୍କୁ ଛାଡ଼ି ଅନ୍ୟ ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ସେମାନଙ୍କର ଏମିତି କିଛି ସଂକେତ ରହେ ଯାହା ପ୍ରତ୍ୟେକ ପୁରୁଷଙ୍କୁ ଜାଣି ରଖିବା ଦରକାର। ପ୍ରଥମ ସଂକେତ, ଯଦି କୌଣସି ନାରୀ ଶ୍ରଦ୍ଧା ସମୟ ମୁଣ୍ଡକୁ ଗୋଟିଏ ଗାମୁଛା କିମ୍ବା ଶାଢ଼ୀର ଆଞ୍ଚଳରେ ଢାଙ୍କି ରଖିଥାଏ, ତାହେଲେ ବୁଝନ୍ତୁ ସେହି ନାରୀର ସ୍ୱଭାବରେ ଝଗଡ଼ା ଉତ୍ପନ୍ନ ଓ ଦବଙ୍ଗା ଏକ ତୀବ୍ର ଲୁଚିଥାଏ। ଏମିତି ନାରୀ ମନରେ ଶାନ୍ତି ଅଧିକ ହୁଏନି, ସେ ସଦା ନିଜକୁ ପ୍ରମାଣ କରିବାକୁ ଚାହେଁ। ଦ୍ୱିତୀୟ ସଂକେତ, ଯେତେବେଳେ କୌଣସି ନାରୀ ପ୍ରାୟତଃ ନିଜ ପାଦର ବସ୍ତ୍ରକୁ ହଟାଇ ଦିଏ କିମ୍ବା ବାଙ୍କ ଅବସ୍ଥାରେ ଶୋଇପଡ଼େ, ଏହା ସ୍ପଷ୍ଟ ସୂଚନା ଯେ ତାଙ୍କ ମନରେ କୌଣସି ଅନ୍ୟ ପୁରୁଷଙ୍କ ପ୍ରତି ଅଜଣା ଆକର୍ଷଣ ଜାଗୁଛି। ସେହି ଇଚ୍ଛାକୁ ସେ କଥାରେ କହିପାରେ ନାହିଁ, କିନ୍ତୁ ଦେହର ଭାଷା ସତକୁ ପ୍ରକାଶ କରିଦିଏ। ତୃତୀୟ ସଂକେତ, ଯେକୌଣସି ନାରୀଙ୍କର ଦେହ ସାଧାରଣତଃ ଅଧିକ ଭାରୀ ଓ ସୁସ୍ଥ ଥାଏ, ସେମାନଙ୍କ ମନରେ ଶାରୀରିକ ସୁଖ ପାଇବାର ଲାଳସା ବହୁତ ବେଶୀ ଦେଖାଯାଏ। ଏହା ଏକ ପ୍ରାକୃତିକ ମନୋବୃତ୍ତି, କିନ୍ତୁ ବିବାହ ପରେ ଯଦି ଏହି ଲାଳସା ନିୟନ୍ତ୍ରଣରୁ ବାହାରିଯାଏ, ତେବେ ସେମାନେ ପରାୟଣ ପଥରେ ଆଗକୁ ବଢ଼ିଥାନ୍ତି। ଚତୁର୍ଥ ସଂକେତ, ଯଦି ବିବାହ ପରେ କୌଣସି ନାରୀ ହଠାତ୍ ପତିଙ୍କୁ ଅତ୍ୟଧିକ ହସକି ଅସାଧାରଣ ମୁହଁ ଦେଖାଇବା ଆରମ୍ଭ କରେ, ତାହେଲେ ସତର୍କ ହୁଅନ୍ତୁ, କାରଣ ଏହା ସେହି ସମୟ ଯେତେବେଳେ ସେମାନଙ୍କ ଜଗତରେ କୌଣସି ଅନ୍ୟ ପୁରୁଷଙ୍କ ପ୍ରବେଶ କରିଥାଏ। ବାହାରେ ଅତ୍ୟଧିକ ସ୍ନେହ, ଭିତରେ ଅନ୍ୟ ପ୍ରେମର ସଂକେତ। ପଞ୍ଚମ ସଂକେତ, ଯେତେବେଳେ କୌଣସି ନାରୀ ଗୋଟିଏ ପର ପୁରୁଷଙ୍କ ସହିତ ସମ୍ପର୍କରେ ରହିଥାଏ, ତାଙ୍କ ବ୍ୟବହାରରେ ସାଧାରଣତା ରହିନଥାଏ। ସେ ପତିଙ୍କୁ ସାଧାରଣ କଥାରେ ଉତ୍ତର ଦେବାକୁ କାଟୁଥାଏ, ଅନାବଶ୍ୟକ କ୍ଷୁଦ୍ର କଥାରେ ବଡ଼ ବିବାଦ କରିଥାଏ। ଏହି ପରିବର୍ତ୍ତନ ସେମାନଙ୍କ ଭିତରେ ଲୁଚିଥାଏ ଅନ୍ୟ ପ୍ରେମର ପ୍ରତୀକ। ଷଷ୍ଠ ସଂକେତ, ଯଦି କୌଣସି ନାରୀ ଛୋଟ ବଡ଼ ସବୁ କଥାରେ ନିଜ ବେକକୁ ସଦା ଏପଟେ ସେପଟେ ବୁଲାଉଥାଏ, ତେବେ ବୁଝିବା ଦରକାର ସେ ଚତୁର, ସେ ଭିତରେ ଭୟ ରଖେନି। ଏମିତି ନାରୀଙ୍କର ମନୋବୃତ୍ତି, ମୁଁ ଯାହା କରିବି ନିୟମରେ କରିବି। ସପ୍ତମ ସଂକେତ, କଥାବାର୍ତ୍ତାରେ ଯଦି କୌଣସି ନାରୀ ଆଖିକୁ ଇଆଡ଼େ ସିଆଡ଼େ କରେ କିମ୍ବା ଚକ୍ଷୁକୁ ସାଧାରଣ ଭାବରେ ସଙ୍କୁଚିତ କରେ, ବୁଝିବାକୁ ଥାଏ ସେହି ନାରୀର ଭିତରେ ଗୋଟିଏ ତୀବ୍ର ଲାଳସା ଓ ଇଚ୍ଛା ଧୀରେ ଧୀରେ ବହୁଛି ଏବଂ ସେହି ଅସ୍ୱାଭାବିକ ଚଳନ ତାଙ୍କର ମନରେ ଅନ୍ୟ ପୁରୁଷଙ୍କୁ ନେଇ ଥିବାର ଚିନ୍ତାର ପ୍ରତୀକ। ଜୀବନରେ ପ୍ରତ୍ୟେକ ପୁରୁଷଙ୍କୁ ଏହି ସଂକେତଗୁଡ଼ିକୁ ବୁଝିବା ଦରକାର, କାରଣ ନାରୀମାନଙ୍କ ମୁହଁ କେବେ କେବେ ମିଛ କହିପାରେ, କିନ୍ତୁ ତାଙ୍କର ଆଚରଣ ସଦା ସତକୁ ପ୍ରକାଶ କରିଦିଏ। ଆପଣଙ୍କୁ ବିଶ୍ୱାସ କରିବା ପାଇଁ ନୁହେଁ, ସତର୍କ ହେବା ପାଇଁ ଏହି କଥାଗୁଡ଼ିକୁ ମନେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ ଓ ଓଡ଼ିଆ ସୁମନ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ।